ବିଜେପି ସରକାରଙ୍କ ଆଉ ଏକ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଚାଷୀଙ୍କୁ ଦେଇଥିବା ବଡ଼ ପ୍ରତିଶ୍ରୁତି ମାତ୍ର ଛଅ ମାସ ଭିତରେ କଲେ ପୂରଣ। ବରଗଡ଼ ସୋହେଲା ବିଶାଳ ଚାଷୀ ସମାବେଶରେ ଚାଷୀଙ୍କୁ 800 ଟଙ୍କା ବୋନସ ମିଳିବାର ହେଲା ଶୁଭାରମ୍ଭ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଇଲେ ଓଡ଼ିଶାର କୃଷକ। 100 ଟଙ୍କା ବୋନସ ଦେବାକୁ କହି ବାରମ୍ବାର ଠକିଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଥା ଦେଇ କଥା ରଖିଲେ ବିଜେପି ସରକାର। 100 ଟଙ୍କା ବୋନସ ଦେବେ କହି ଯେଉଁ ସୋହେଲାରେ ଚାଷୀଙ୍କୁ ଠକିଥିଲେ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେହି ସୋହେଲାରୁ ଓଡ଼ିଶାର ଚାଷୀଙ୍କୁ 800 ଟଙ୍କା ବୋନସ ଦେବାର ଶୁଭାରମ୍ଭ କରିଛନ୍ତି ବିଜେପି ସରକାରର ମୁଖ୍ୟମନ୍ତ୍ରୀ। ବରଗଡ଼ ସୋହେଲାରେ ବିଶାଳ ଚାଷୀ ସମାବେଶରେ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ହିସାବରେ ଚାଷୀଙ୍କୁ ଚେକ୍ ପ୍ରଦାନ କରିଛନ୍ତି ମୋହନ ମାଝୀ। କହିଛନ୍ତି ଆଜିର ଦିନ ଓଡ଼ିଶାର ଚାଷୀଙ୍କ ଲାଗି ସୋନାକ୍ଷରରେ ଲିପିବଦ୍ଧ ରହିବ। ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ତାର ଘୋଷଣା ପତ୍ରରେ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀଙ୍କୁ ସଶକ୍ତକରଣ କରିବା ପାଇଁ କ୍ୱିଣ୍ଟାଲ ପିଛା 800 ଟଙ୍କାରୁ ଅଧିକ ଇନପୁଟ ଆସିଷ୍ଟାଣ୍ଟ ଇନପୁଟ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଉ ଆପଣମାନେ ସମସ୍ତେ ଆଜି ଅନୁଭବ କରୁଥିବେ, 2013-2015 ଦୁଇ ଥର ଚାଷୀଙ୍କ ପାଇଁ ବୋନସ ଘୋଷଣା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୋନସ ତ ଦେଲେନି, ଅନ୍ୟପଟେ ଚାଷୀଙ୍କ କଟା ଘାରେ ଚୂନ ମାରିଥିଲେ ବିଜେଡିର ବରିଷ୍ଠ ନେତା ଓ ପାଣ୍ଡିଆନ। ବିଜେଡି ଦେଖାଇଥିଲା ବାହାନା, ବୋନସ ଦେଲେ ଚାଉଳ ନେବନି FCI। ପାଣ୍ଡିଆନ କହିଥିଲେ 25 ତଳକୁ ପଳାଇବ ଓଡ଼ିଶା। ଏଥିରୁ ସ୍ପଷ୍ଟ ହୋଇଥିଲା ବିଜେଡିର ଚାଷୀ ବିରୋଧୀ ନୀତି। କିନ୍ତୁ ବିଜେପି ସରକାର ଆସିବା ପରେ ବଦଳିଲା ନୀତି। ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରତିଶ୍ରୁତି ଦେବାର 6 ଭିତରେ ଆମେ ପୂରଣ କରିଛୁ। ଏତିକି ନୁହେଁ, ଧାନ କିଣାରେ ଦଲାଲି ରୋକିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଅର୍ଣ୍ଣଦାତା ଚାଷୀଙ୍କୁ 2016 ମସିହାରେ ପ୍ରତାରଣାର ପ୍ରତିଶ୍ରୁତି ଦିଆଯାଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୱିଣ୍ଟାଲ ପିଛା 100 ଟଙ୍କା ଚାଷୀଙ୍କୁ ବୋନସ ଦେବା ପାଇଁ ମିଛ ପ୍ରତିଶ୍ରୁତି ଦେଇଥିଲେ। ସେ ମିଛ ପ୍ରତିଶ୍ରୁତି ଓ ପ୍ରତାରଣାର ଉଚିତ ଜବାବ ସ୍ୱରୂପ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କୁ ସେମାନଙ୍କର କଠୋର ପରିଶ୍ରମର ପ୍ରକୃତ ମୂଲ୍ୟ ପ୍ରଦାନ କରିବାକୁ ସୁଦୂର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆସିକି ଆଜି ଇଏ ବରଗଡ଼ର ସହେଲାଠାରେ ଆଜି ସରକାର ନିଜେ ପହଞ୍ଚିଛନ୍ତି। ଏଇ ସରକାର କଥାରେ ବିଶ୍ୱାସ ନାହିଁ ରଖେ, କରି କରି ଦେଖାଇବାରେ ବିଶ୍ୱାସ କରେ। ଲୋକଙ୍କର ସୁବିଧା କରିବା ପାଇଁ ମୋହନ ମାଝୀଙ୍କ ସରକାର ସବୁ କାର୍ଯ୍ୟ କରିବ। ବ୍ୟକ୍ତି ଯିଏ ଆଇନ ନିଜର ହାତକୁ ନେବ, ଯେଉଁ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ ଆଇନ ତାର ବାଟେ ଯିବ, ସେ ବାଟେ ତାଙ୍କୁ ଆମେ ଆଇନରେ ବାନ୍ଧିଦେବୁ। ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ଦିନ। କୃଷକମାନଙ୍କୁ ଅନ୍ୟ ନେତା ଠକିଛନ୍ତି, ବୋନସ ଦେବାକୁ କହିକି ଦେଇନାହାନ୍ତି, କିନ୍ତୁ ଇଏ ସରକାର ମୋହନ ମାଝୀ ସରକାର କହିଲେ 3100 ଟଙ୍କା ପର କ୍ୱିଣ୍ଟାଲ ଦେବେ, ଆଉ ତାଙ୍କ କଥା ରଖିଲେ। ଆଜି କୃଷକମାନେ ବହୁତ ଖୁସି ଅଛନ୍ତି, ଲକ୍ଷ ଲକ୍ଷ କୃଷକ ଆସିକରି ଅନୁଭବ କଲେ ଯେ ସରକାର ଯାହା କହୁଛି ତାହା କରୁଛି। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ବୋନସ ମିଳିବା ଫଳରେ ଚାଷୀ ଏବଂ ଓଡ଼ିଶାର ଅର୍ଥନୀତିକୁ ମିଳିଛି ନୂଆ ଡେଣ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।